ତୁମମାନଙ୍କୁ କେତୋଟି ଜାଣିବା କଥା କହିଥିଲି, ତାକୁ ସବୁ ମନ ଦେଇକି ପଢ଼ିଛ ତ? ଆଜ୍ଞା ଗୁରୁମା, ପଢ଼ିଥିଲି। ଆଜ୍ଞା ଗୁରୁମା, ଆମେ ପଢ଼ିଛୁ। ଆଚ୍ଛା, ତାହେଲେ ମୁଁ ଏବେ ତୁମମାନଙ୍କୁ ପ୍ରଶ୍ନ ପଚାରିବି, ହେଲା? ଆଜ୍ଞା। କହିଲ, ଅତୀତରେ ଓଡ଼ିଶାର ପୂର୍ବ ନାମ ସବୁ କ'ଣ ଥିଲା? ମୁଁ ବି କହିବି ଗୁରୁମା। ଆଚ୍ଛା, ଠିକ୍ ଅଛି। ରାମ, ପ୍ରଥମେ ତୁ ଦୁଇଟି ନାମ କହ। ସୀତା, ତାପରେ ତୁ ଅନ୍ୟ ଦୁଇଟି ନାମ କହିବୁ। ଠିକ୍ ଅଛି, କହ ଏବେ। କଳିଙ୍ଗ ଆଉ ଗୋଟେ ହଉଛି ଉତ୍କଳ। ଏବେ ସୀତା କହ। କଙ୍ଗୋଦ, ଉଡ୍ର। ଆଚ୍ଛା, ଏବେ ସୀତା କହିଲୁ, ଇଂରେଜମାନେ ଓଡ଼ିଶାକୁ କେବେଠାରୁ ଶାସନ କରୁଥିଲେ? ଇଂରେଜମାନେ ଓଡ଼ିଶାକୁ 1803 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ଆଚ୍ଛା, ତାହେଲେ ଏବେ ରାମ କହିଲୁ, କେତେ ବର୍ଷ ସେମାନେ ଶାସନ କରିଥିଲେ ତାହେଲେ? 184 ବର୍ଷ ଶାସନ କରିଥିଲେ। ଆଚ୍ଛା, ଏବେ ତମେ ଦୁହେଁ କହିଲ, ରାଷ୍ଟ୍ରୀୟ ପତାକା କ'ଣ ଆମର? ତିରଙ୍ଗା। ଆଉ ରାଷ୍ଟ୍ରୀୟ ସଙ୍ଗୀତ? ଜନଗଣମନ। ଆଚ୍ଛା, ଏବେ ସୀତା କହିଲୁ, ପ୍ରଥମ ପଦ୍ମଭୂଷଣଧାରୀ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ଆଚ୍ଛା, ଏବେ କହିଲ, ପ୍ରଥମ ବିମାନ ବନ୍ଦର? ବାରିପଦାରେ ହୋଇଥିଲା। ଆଚ୍ଛା, ତାହେଲେ ଆମର ପ୍ରଥମ ମହାବିଦ୍ୟାଳୟ? ରେଭେନ୍ସା ମହାବିଦ୍ୟାଳୟ। ତାହେଲେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର କ'ଣ ଥିଲା? ଉତ୍କଳ ଦୀପିକା। ବା, ତୁମେ ଦୁହେଁ ତ ମନ ଦେଇକି ପାଠ ପଢ଼ିଛ। ତାହେଲେ ଏବେ କହିଲ, ଆମର ରାଷ୍ଟ୍ରୀୟ ଖେଳ କ'ଣ? ହକି। ରାଷ୍ଟ୍ରୀୟ ଭାଷା? ହିନ୍ଦୀ। ଆମ ରାଷ୍ଟ୍ରୀୟ ପିତା କିଏ ତାହେଲେ? ସୀତା, ତୁ କହ ଏବେ। ରାଷ୍ଟ୍ରୀୟ ପିତା ମହାତ୍ମା ଗାନ୍ଧୀ। ଆମ ଜାତୀୟ ଫୁଲ? ପଦ୍ମ ଫୁଲ। ଆରେ ବା, ମୁଁ ସୁନା ପିଲାମାନେ, ଏମିତି ସବୁବେଳେ ମନ ଦେଇକି ପଢ଼ୁଥାଅ। ଆଚ୍ଛା ପିଲାମାନେ, ମୁଁ ତମମାନଙ୍କୁ ଆଜି ଗୋଟେ ଗପ କହିବି, ତମମାନେ ଶୁଣିବ ନା? ହଁ ଗୁରୁମା, ଗପ କୁହନ୍ତୁ, ଆମେ ଶୁଣିବୁ। ଆଚ୍ଛା, ହେଲା ହେଲା ପିଲାମାନେ, କହୁଛି ଶୁଣ। ଥରେ ଗୌତମ ବୁଦ୍ଧ ତାଙ୍କର କିଛି ଅନୁଗାମୀକୁ ସାଙ୍ଗରେ ନେଇ ଯାଉଥିଲେ। ସେ ଦେଖିଲେ ତାଙ୍କର ଜଣେ ଶିଷ୍ୟ କୌଣସି ଗୋଟେ କାରଣରୁ ବହୁତ ଅଶାନ୍ତ ଅଛି, ସମସ୍ତଙ୍କ ସହିତ ତାର ଝଗଡ଼ା ହେଉଛି ବା କଳହ ହେଉଛି। ବୁଦ୍ଧ ତାକୁ କହିଲେ, "ବାବୁ, ମୋ ଲାଗି ଅଦୂରରେ ଥିବା ପୋଖରୀରୁ ପିଇବା ପାଣି ନେଇ ଆସ ତ।" ଏକଥା ଶୁଣି ଶିଷ୍ୟଟି ପୋଖରୀ ଆଡ଼କୁ ଗଲା। ପୋଖରୀ ଆଡ଼କୁ ଯାଉଥିବା ଶିଷ୍ୟର ମନ ଆନ୍ଦୋଳିତ ହୋଇଥାଏ। ଖରାଦିନ, ପୋଖରୀରେ ବହୁତ କମ୍ ପାଣି ଥିଲା। ସେ ଦେଖିଲା ସେଇ ଶଗଡ଼ ଗାଡ଼ିଟି, ଗୋଟେ ଶଗଡ଼ ଗାଡ଼ିଟି ସେ ପୋଖରୀ ଭିତରେ ଦେଇ ପାଣି ଆରପଟକୁ ଗଲା। ପାଣି ପୁରା ଗୋଳିଆ ହେଇଗଲା। ବୁଦ୍ଧଙ୍କୁ କେମିତି ସେଇ ଗୋଳିଆ ପାଣି ଦେବ ବୋଲି ଭାବି ପାଣି ନାଆରେ ଫେରି ଆସିଲା ଏବଂ ବୁଦ୍ଧଙ୍କୁ ସବୁ କଥା କହିଲା। ବୁଦ୍ଧ କିଛି ସମୟ ପରେ ତାକୁ କହିଲେ, "ଏବେ ଯାଅ, ପାଣି ଆଣିବ, ମୋତେ ବହୁତ ଶୋଷ।" ସେ ପୁଣି ଆଣିବା ପାଇଁ ଗଲା। ଏଥର ପୋଖରୀରେ ପାଣି ଶାନ୍ତ ଥିଲା। ପାଣି କାଚ କେନ୍ଦୁ ଭଳି ସଫା ଥିଲା। ସେ ଗୋଟେ ପାତ୍ରରେ ପାଣି ନେଇ ଆସିଲା। ବୁଦ୍ଧ ପାଣି ପିଇ ସାରି ପଚାରିଲେ, "ପାଣିକୁ ସଫା କରିବାକୁ ତୁମେ କିଛି କଲ କି?" ଶିଷ୍ୟ କହିଲା, "ନା, ଆପେ ଆପେ ସଫା ହୋଇଯାଇଛି।" ବୁଦ୍ଧ କହିଲେ, "ସେତେବେଳେ ପାଣି ଅଶାନ୍ତ ଥାଏ, ଗୋଳିଆ ହୋଇଯାଏ। କିଛି ସମୟ ସ୍ଥିର ହୋଇଗଲେ ମଇଳା ସବୁ ତଳେ ବସିଯାଏ। ସେମିତି ମନ। ମନ ଅଶାନ୍ତ ଥିଲାବେଳେ ବିଚାର ଶକ୍ତି ଚାଲିଯାଏ। କିଛି ସମୟ ଚୁପ୍ ହୋଇ ରହିଗଲେ ତା ପୁଣି ସ୍ୱଚ୍ଛ ହୋଇଯାଏ ଏବଂ ବିଚାର ଶକ୍ତି ଲେଉଟେ। ଏବେ ଏ ପାଣି ସଫା, ତେଣୁ ମୁଁ ତାକୁ ପିଇପାରିଲି। ଏବେ ତୁମେ ନିଜ ମନକୁ ସଫା କର, ସ୍ଥିର ହୋଇ ଧ୍ୟାନରେ ବସ। ତାହେଲେ ତମ ମନର ମଇଳା ବସିଯିବ ଓ ତୁମେ ଆଉ ବିଚଳିତ ହେବନି।" ଆଚ୍ଛା, କହିଲ ପିଲାମାନେ, ତମେ ଏ ଗପରୁ କ'ଣ ଶିଖିଲ? ଆମମାନଙ୍କ ମନ ଯେତେବେଳେ ଅଶାନ୍ତ ଥିବ, କାହା ସହିତ କଳହ ନ କରି ଆମେ ଚୁପ୍ ହେଇଯିବା। କିଛି ସମୟ ପରେ ଆମ ମନ ସ୍ଥିର ହୋଇଯିବ। ଠିକ୍ କହିଛୁ। ଜୀବନର ଅର୍ଥ କେବଳ କିଛିଟା ଅନୁଭୂତିରୁ ହିଁ ଜାଣି ହୁଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। Thank you.